ଆରମ୍ଭ ହୋଇଯାଇଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଏହି ଯୋଜନାର ଲାଭ କେଉଁମାନେ ପାଇପାରିବେ, କେମିତି ଆପ୍ଲାଏ କରିବେ, କେଉଁ ସବୁ ଡକୁମେଣ୍ଟ ଲାଗିବ, କେଉଁ କେଉଁ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପାଇବେ, ଚାଲନ୍ତୁ ଦେଖିବା। ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବାସ କରୁଥିବା ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବାର ସୁବିଧା ଓଡ଼ିଶା ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଆରମ୍ଭ କରିଛନ୍ତି। ଏହା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ଇଣ୍ଡିଆନ ରେଲୱେ କେଟରିଂ ଏବଂ ଟୁରିଜିମ୍ କର୍ପୋରେସନ IRCTCର ସହଯୋଗିତାରେ କାର୍ଯ୍ୟକାରୀ ହେଉଅଛି। ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ପର୍ଯ୍ୟଟନ ୱେବସାଇଟ୍ .odisha.gov.inରେ ଉପଲବ୍ଧ। ଏହି ଯୋଜନାର ସୁବିଧା ପାଇବା ପାଇଁ ରାଜ୍ୟ ସରକାର ନିମ୍ନଲିଖିତ ମାନଦଣ୍ଡ ନିର୍ଦ୍ଧାରଣ କରିଅଛନ୍ତି। ଯୋଗ୍ୟ ବିବେଚିତ ବରିଷ୍ଠ ନାଗରିକ ସେମାନଙ୍କ ସମଗ୍ର ଜୀବନ କାଳ ମଧ୍ୟରେ ଗୋଟିଏ ଥର ପାଇଁ ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନାରେ ଯାତ୍ରା କରିବାର ସୁଯୋଗ ପାଇବେ। ଜଣେ ବରିଷ୍ଠ ନାଗରିକ ସମଗ୍ର ଜୀବନ କାଳ ମଧ୍ୟରେ ଗୋଟିଏ ଥର ପାଇଁ ହିଁ ଏହି ଯୋଜନାର ଲାଭ ପାଇପାରିବେ। ଚାଲନ୍ତୁ ଦେଖିବା ଯୋଗ୍ୟତା କ'ଣ ରହିଛି। ଇଚ୍ଛୁକ ତୀର୍ଥଯାତ୍ରୀମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 75 ବର୍ଷରୁ କମ୍ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। 70ରୁ 75 ବର୍ଷ ବୟସର ବରିଷ୍ଠ ନାଗରିକମାନେ ଯାତ୍ରା ସମୟରେ ନିଜ ସାଙ୍ଗରେ 18 ବର୍ଷରୁ ଉର୍ଦ୍ଧ୍ୱ ଜଣ ବ୍ୟକ୍ତିଙ୍କୁ ସହାୟକ ଭାବରେ ନେଇପାରିବେ। ସହାୟକ ବାବଦରେ ସମ୍ପୃକ୍ତ ବରିଷ୍ଠ ନାଗରିକ ସହାୟକଙ୍କ ଗସ୍ତ ଖର୍ଚ୍ଚର 50% ଅର୍ଥ ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ପର୍ଯ୍ୟଟନ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ନାମରେ ଦସ୍ତଖତ ସହ ଦାଖଲ କରିବାକୁ ହେବ। ଯେଉଁ ବରିଷ୍ଠ ନାଗରିକଙ୍କର 70ରୁ 75 ବର୍ଷ ବୟସ ହୋଇଥିବ, ସେମାନେ ତାଙ୍କ ସାଙ୍ଗରେ ଜଣକୁ ନେଇପାରିବେ ଯାହାଙ୍କର ବର୍ଷ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ ଏବଂ ସହାୟକ ଗସ୍ତର 50% ଅର୍ଥ ବହନ କରିବେ। ଆୟକର ଦେଉଥିବା ବରିଷ୍ଠ ନାଗରିକ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ଏହି ଯୋଜନାର ପରିସରଭୁକ୍ତ ହେବେ ନାହିଁ। ଇଚ୍ଛୁକ ବରିଷ୍ଠ ନାଗରିକ ନିର୍ଦ୍ଧାରିତ ଫର୍ମ, ଫଟୋଗ୍ରାଫ, ସ୍ଥାୟୀ ଠିକଣାର ପ୍ରମାଣପତ୍ର, ଆଧାର କାର୍ଡ, ବୟସ ପ୍ରମାଣପତ୍ରର ନକଲ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀ ସଂକ୍ରାନ୍ତୀୟ ପ୍ରମାଣପତ୍ର ସମ୍ପୃକ୍ତ ଅଧିକାରୀଙ୍କୁ ଦାଖଲ କରିବେ। ଇଚ୍ଛୁକ ତୀର୍ଥଯାତ୍ରା ଦୂରଯାତ୍ରା ପାଇଁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ହୋଇଥିବେ। ସେ କୌଣସି ସଂକ୍ରାମକ ରୋଗ ଯଥା ଯକ୍ଷ୍ମା, କୁଷ୍ଠ, ଶ୍ୱାସଜନିତ ରୋଗ, ହୃଦରୋଗ ଇତ୍ୟାଦି ଦ୍ୱାରା ଆକ୍ରାନ୍ତ ହୋଇନଥିବେ। ଆବେଦନ ପ୍ରଣାଳୀ ଦେଖିବା ଚାଲନ୍ତୁ। ଆବେଦନ ଫର୍ମ ଜିଲ୍ଲାପାଳ, ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ ତଥା ପର୍ଯ୍ୟଟନ ବିଭାଗ ୱେବସାଇଟ୍ .odisha.gov.inରେ ଉପଲବ୍ଧ। ଆବେଦନକାରୀ ଆବେଦନ ଫର୍ମକୁ ସମ୍ପୂର୍ଣ୍ଣ ପୂରଣ କରିବା ଆବଶ୍ୟକୀୟ ପ୍ରମାଣ ସହିତ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 14/8/2024 ତାରିଖ ସୁଦ୍ଧା ବ୍ୟକ୍ତିଗତ ଭାବେ କିମ୍ବା ଡାକ ଯୋଗେ ଦାଖଲ କରିବେ। ଅଫଲାଇନ୍ ପ୍ରୋସେସ, ଏହା ହେଉଛି ଅଫଲାଇନ୍ ପ୍ରୋସେସ। ଯେଉଁମାନେ ଫର୍ମକୁ ଅଫଲାଇନରେ ଦାଖଲ କରିବା ପାଇଁ ଚାହାନ୍ତି ସେମାନେ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 14 ଅଗଷ୍ଟ ସୁଦ୍ଧା ବ୍ୟକ୍ତିଗତ ଭାବେ କିମ୍ବା ଡାକ ଯୋଗେ ଦାଖଲ କରିପାରିବେ। ଚଳିତ ବର୍ଷ ଆବେଦନକାର 15/7/2024 ଠାରୁ 14/8/2024 ପର୍ଯ୍ୟନ୍ତ ଅନଲାଇନ୍ ଲିଙ୍କ yatraodisha.gov.in ମାଧ୍ୟମରେ ଆବେଦନ କରିପାରିବେ। ଚୟନ ପ୍ରଣାଳୀ କ'ଣ ରହିଛି ଦେଖନ୍ତୁ। ଦରଖାସ୍ତ
ଦରଖାସ୍ତକାରୀଙ୍କ ଠାରୁ ଦରଖାସ୍ତ ଗ୍ରହଣ କଲା ପରେ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ଦରଖାସ୍ତଗୁଡ଼ିକୁ ମାର୍ଗଦର୍ଶିକା ଅନୁଯାୟୀ ତନଖି କରିବେ। ପ୍ରତ୍ୟେକ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ତୀର୍ଥଯାତ୍ରାଙ୍କର ସଂଖ୍ୟା ଠାରୁ ଆବେଦନକାରୀଙ୍କ ସଂଖ୍ୟା ଅଧିକ ହେଲେ ଜିଲ୍ଲାପାଳ ଦ୍ୱାରା ଲଟେରୀ ମାଧ୍ୟମରେ ତୀର୍ଥଯାତ୍ରା ଚୟନ କରାଯାଇ ବଛାଯାଇଥିବା ତୀର୍ଥଯାତ୍ରୀଙ୍କୁ ଆବଶ୍ୟକ ସୂଚନା ଜଣାଇ ଦିଆଯିବ। ଚଳିତ ଆର୍ଥିକ ବର୍ଷରେ ନିମ୍ନଲିଖିତ ସ୍ଥାନମାନଙ୍କୁ 10ଟି ଟ୍ରେନ୍ ବିଭିନ୍ନ ତୀର୍ଥସ୍ଥାନକୁ ଯାତ୍ରା କରିବେ। ପ୍ରାରମ୍ଭ ଷ୍ଟେସନ ଭୁବନେଶ୍ୱର କେଉଁ କେଉଁ ଜିଲ୍ଲାର ଯାତ୍ରୀ ଯାଇପାରିବେ ଦେଖନ୍ତୁ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ। ଯାତ୍ରା ବିବରଣୀ ବାରାଣସୀ, ଅଯୋଧ୍ୟା, ଯାତ୍ରା ଅବଧି 6 ଦିନ 5 ରାତି। ଯାତ୍ରା ଆରମ୍ଭ ହେବ 2/9/2026, ଯାତ୍ରା ଶେଷ 7/9/2026 ଦିନ। ତାପରେ ଆଉ ଗୋଟେ 28/10/2026ରେ 2/11/2026ରେ ଶେଷ ହେବ। ସେହିପରି ବ୍ରହ୍ମପୁର, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଜିଲ୍ଲାର ଯାତ୍ରୀମାନେ ଯାଇପାରିବେ। ସେ ବାରାଣସୀରୁ ଅଯୋଧ୍ୟା, ରାମେଶ୍ୱର, ମଦୁରାଇ, ବାରାଣସୀ, ଅଯୋଧ୍ୟା, ହରିଦ୍ୱାର, ଋଷିକେଶ, ବାରାଣସୀ, ଅଯୋଧ୍ୟା, ରାମେଶ୍ୱରମ, ମଦୁରାଇ, ବାରାଣସୀ, ଅଯୋଧ୍ୟା, ହରିଦ୍ୱାର, ଋଷିକେଶ ଏହିସବୁ ସ୍ଥାନକୁ ଯାତ୍ରା କରିପାରିବେ। ଆବେଦନକାରୀ ବରିଷ୍ଠ ନାଗରିକ କେବଳ ନିଜ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ତୀର୍ଥସ୍ଥାନକୁ ଯାତ୍ରା କରିପାରିବେ। ଚୟନ କରାଯାଇଥିବା ଯାତ୍ରୀକୁ ନିଜ ବାସସ୍ଥାନକୁ ଷ୍ଟେସନ ଏବଂ ତୀର୍ଥଯାତ୍ରା ପରେ ନିଜ ବାସସ୍ଥାନକୁ ଫେରିବା ବାବଦ ଗସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଯାତ୍ରୀମାନେ କେବଳ ଦ୍ୱିତୀୟ ଶୟନ ଶ୍ରେଣୀ ସେକେଣ୍ଡ କ୍ଲାସ୍ ସ୍ଲିପର ଯାତ୍ରା କରିପାରିବେ। ଯାତ୍ରୀମାନଙ୍କୁ ଯାତ୍ରାକାଳୀନ ସୁବିଧା ଯାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ଟ୍ରାଭେଲ କିଟ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ପରିଚୟ ପତ୍ର ଯୋଗାଇ ଦିଆଯିବ। ଟ୍ରେନ୍ ଯାତ୍ରା ସମୟରେ ତୀର୍ଥଯାତ୍ରୀମାନଙ୍କୁ ସକାଳ ଏବଂ ସନ୍ଧ୍ୟାରେ ଜଳଖିଆ, ନିରାମିଷ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନର ବ୍ୟବସ୍ଥା ସହିତ ରେଳ ଷ୍ଟେସନରୁ ତୀର୍ଥସ୍ଥାନକୁ ନେବା ଆଣିବା ପାଇଁ ପରିବହନ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଦ୍ୱାରା କରାଯିବ। ଏହି ଯୋଜନାର ସମସ୍ତ ସୁବିଧା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ। ଏହି ଯୋଜନାର ସମସ୍ତ ସୁବିଧା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ। ତାପରେ ଚାଲନ୍ତୁ ଦେଖିଦେବା ଅଫଲାଇନ୍ ଫର୍ମଟି କିପରି ପୂରଣ କରିବେ। ଏଠି ଦେଖନ୍ତୁ ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପାଇଁ ଆବେଦନ ଫର୍ମ। ଏକକ ଆବେଦନକାରୀଙ୍କ ନିମନ୍ତେ ଯିଏ ସିଙ୍ଗଲ ବା ଏକୁଟିଆ ଯାତ୍ରା କରିବା ପାଇଁ ଚାହାନ୍ତି ସେମାନେ ଏହି ଫର୍ମଟିକୁ ପୂରଣ କରିବେ। ପ୍ରଥମେ ନାମ, ଯାତ୍ରୀଙ୍କର ନାମ ଏଠି ଦେବେ, ପିତା ବା ସ୍ୱାମୀଙ୍କର ନାମ ଏଠି ଦେବେ, ଆବେଦନକାରୀଙ୍କର ଫଟୋ ଏଠି ଲଗେଇବେ, ଠିକଣା, ଆଧାର ନମ୍ବର, ଫୋନ୍ ନମ୍ବର ବା ମେଲ୍ ଆଇ ଡ଼ି ଦେବେ ଏଠି, ଜନ୍ମ ତାରିଖ, ଲିଙ୍ଗ ପୁରୁଷ କି ମହିଳା, ପରିବାରର ଶ୍ରେଣୀ, ଆର୍ଥିକ ଦୁର୍ବଳ ଶ୍ରେଣୀ ହେଇଥିଲେ ଏଠି ଟିକ୍ କରିବେ, ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଏଠି ଲେଖିବେ। ସ୍ୱାମୀ ଓ ସ୍ତ୍ରୀ ଉଭୟ
ଏକତ୍ର ଯାତ୍ରା ପାଇଁ ଇଚ୍ଛୁକ ଥିଲେ ନିମ୍ନଲିଖିତ ସୂଚନା ଆବଶ୍ୟକ ଅନ୍ୟମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ସ୍ୱାମୀ ଏବଂ ସ୍ତ୍ରୀ ଯଦି ଉଭୟ ଯାତ୍ରା କରୁଥିବେ ତାହେଲେ ଏହି ଖ ବିଭାଗଟି ଆପଣ ପୂରଣ କରିବେ। ସ୍ୱାମୀଙ୍କର ନାମ, ଜନ୍ମ ତାରିଖ, ଆଧାର ନମ୍ବର, ବ୍ଲଡ଼ ଗ୍ରୁପ, ସ୍ତ୍ରୀଙ୍କ ଫଟୋ। ଗ ବିଭାଗ କେବଳ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ସହ ଯାଉଥିବା ସହାୟକଙ୍କ ନିମନ୍ତେ ନିମ୍ନଲିଖିତ ସୂଚନା ଆବଶ୍ୟକ ଅନ୍ୟମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଯିଏ ସହକାରୀ ବା ସହାୟକ ଭାବରେ ଯାତ୍ରା କରୁଥିବେ ସେ ହିଁ ଏହି ଗ ବିଭାଗଟି ପୂରଣ କରିବେ। ତାଙ୍କର ନାମ, ପିତା ବା ସ୍ୱାମୀଙ୍କ ନାମ, ଠିକଣା, ମୋବାଇଲ ନମ୍ବର, ଜନ୍ମ ତାରିଖ, ଆଧାର ନମ୍ବର, ଲିଙ୍ଗ, ବ୍ଲଡ଼ ଗ୍ରୁପ। ସହାୟକଙ୍କ ପାଇଁ ବ୍ୟାଙ୍କ ଡ୍ରାଫ୍ଟର ସମ୍ପୂର୍ଣ୍ଣ ବିବରଣୀ। ଯେଉଁ 50% ଖର୍ଚ୍ଚ ବହନ କରିବେ ତାହାର ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ସେ କରିଥିବେ। ସେ ବ୍ୟାଙ୍କର ନାମ, ବ୍ୟାଙ୍କ ଡ୍ରାଫ୍ଟର ସଂଖ୍ୟା, ତାରିଖ ଏବଂ ପରିମାଣ। ମୁଁ ଶ୍ରୀ ଶ୍ରୀମତୀ, ଏଠି ଯାତ୍ରୀଙ୍କର ନାମ, ପିତା ବା ସ୍ୱାମୀଙ୍କ ନାମ, ଆବେଦନକାରୀଙ୍କ ସ୍ୱାକ୍ଷର, ତାରିଖ ଏବଂ ସ୍ଥାନ। ଏଇଟା ଅଫିସ ପାଇଁ ଏଇଟା ଛାଡ଼ି ଦେଇଥିବେ। ଆବେଦନକାରୀମାନେ ଦରଖାସ୍ତ ଫର୍ମକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିବେ। ଆବେଦନକାରୀମାନେ ସେମାନଙ୍କ ପରିଚୟପତ୍ର, ଆଧାର କାର୍ଡ଼, ବୟସ, ଠିକଣା ସମ୍ବନ୍ଧୀୟ ପ୍ରମାଣପତ୍ର, ଆର୍ଥିକ ଦିବରସଣୀ ସଂକ୍ରାନ୍ତୀୟ ପ୍ରମାଣପତ୍ର, 2 ଗୋଟି ପାସପୋର୍ଟ ଫଟୋ ଦରଖାସ୍ତ ସହ ସଂଲଗ୍ନ କରିବେ। ଆବେଦନକାରୀମାନେ ସେମାନଙ୍କର ପରିଚୟ, ବୟସ, ଠିକଣା ଇତ୍ୟାଦିର ପ୍ରମାଣପତ୍ର ଭାରତ ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ପ୍ରମାଣପତ୍ରମାନଙ୍କ ମଧ୍ୟରୁ ଗୋଟିଏ ଦରଖାସ୍ତ ସହ ସଂଲଗ୍ନ କରିବେ। ଏତଦ୍ ବ୍ୟତୀତ MGNRGS କାର୍ଡ଼, ଅନ୍ତର୍ଦୟ, ଅନ୍ନପୂର୍ଣ୍ଣା କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଖାଉଟି କାର୍ଡ଼, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଇତ୍ୟାଦି ଯେଉଁଥିରେ କି ସେମାନଙ୍କର ନାମ, ବୟସର ବିବରଣୀ ଥିବ ସେଥିମଧ୍ୟରୁ ଗୋଟିଏ ଆର୍ଥିକ ଦୁର୍ବଳ ଶ୍ରେଣୀର ଅନ୍ତର୍ଗତ ପାଇଁ ଦରଖାସ୍ତ ସହ ସଂଲଗ୍ନ କରିବେ। ସହାୟକଙ୍କ ପାଇଁ ପ୍ରଯୁଜ୍ୟ ଗସ୍ତ ଦେୟ ବାବଦକୁ ବ୍ୟାଙ୍କ ଡ୍ରାଫ୍ଟ ପର୍ଯ୍ୟଟନ ନିର୍ଦ୍ଦେଶକ ଭୁବନେଶ୍ୱରଙ୍କ ନାମରେ କରାଯାଇ ଦାଖଲ କରିବେ। ଏହା ଥିଲା ଅଫଲାଇନ୍ ପ୍ରୋସେସ୍। ଅନଲାଇନ୍ ପ୍ରୋସେସ୍ ଅତି ସହଜ ହୋଇଥାଏ, ତେଣୁ ସମସ୍ତଙ୍କୁ ଅନୁରୋଧ ଅନଲାଇନ୍ରେ ଆପ୍ଲାଏ କରନ୍ତୁ, ଯାହାକି ସୁବିଧା ଏବଂ ସହଜ ଉପାୟରେ ହୋଇପାରିବ।